ଗ୍ରାଜୁଏସନ୍ ଏକ୍ସାମ୍ ସରିଗଲା ଆଜି ଶେଷ ଦିନ। ଓଡ଼ିଆ ଡିପାର୍ଟମେଣ୍ଟ ଥିଲା ମନରେ ଅନେକ ଚିନ୍ତନ। ସୁକିନ୍ଦା ମହାବିଦ୍ୟାଳୟ ଆମର ଗର୍ବ। ଏଠି କଟିଥିଲା ଦିନ ହସ ଆଉ ଅନୁଭବ। ଓଡ଼ିଆ କବିତା ଗଳ୍ପ ଆଉ ନାଟକ ସେହି କ୍ଲାସରେ ଥିଲା ଜୀବନର ରଙ୍ଗ। ସାଙ୍ଗମାନଙ୍କ ସହ ହସି ଖେଳି କଟିଲା ଦିନ। ଆଜି ବିଦାୟ ବେଳେ ସେହି ଛବି ଆଙ୍କିଦେଲା ମନ। ସୁକିନ୍ଦା କଲେଜ ତୁମେ ରହିବ ହୃଦୟରେ। 2023ରୁ 2026 ସେହି ସମୟ ରହିବ ସ୍ମୃତିରେ। ଓଡ଼ିଆ ଡିପାର୍ଟମେଣ୍ଟର ସେହି ସୁନ୍ଦର ଦିନ। ସାଙ୍ଗ ଆଉ ଶିକ୍ଷକ ମନେ ପଡ଼ିବେ ପୁଣି ସବୁଦିନ। କ୍ଲାସର ଆଲୋଚନା ସାହିତ୍ୟର ଗନ୍ଧ। କବିତା ଲେଖିବାରେ ମିଳୁଥିଲା ଆନନ୍ଦ। କ୍ୟାଣ୍ଟିନର ଗପ ସେହି ମଜାର ସମୟ। ସବୁ କିଛି ଆଜି ହେଲା ସ୍ମୃତିର ଅଭିନୟ। ବନ୍ଧୁ ସାର୍ଙ୍କ ଜାନ ଆମ ପଥ। ବାଲୋଚନ ସାର୍ଙ୍କ କଥା ଦେଇଥିଲା ଶକ୍ତି। ଅପୁଲ ସାର୍ଙ୍କ ଶିକ୍ଷା ରହିବ ମନରେ। କବିତା ମ୍ୟାଡାମଙ୍କ ସ୍ନେହ ରହିବ ହୃଦୟରେ। ଓ ସୁକିନ୍ଦା